ମୃତ୍ୟୁଞ୍ଜୟ ଯୀଶୁଙ୍କ ନାମରେ ଧନ୍ୟବାଦ, ପ୍ରଶଂସା, ଗୌରବ, ସମ୍ଭ୍ରମ, ମହିମା ଯୁଗେ ଯୁଗେ ହେଉ, ଆମେନ୍। ଆମେ ଯେତେ ଧନ୍ୟବାଦ ପ୍ରଶଂସା କଲେ ମଧ୍ୟ ତାହା ଯଥେଷ୍ଟ ହେବ ନାହିଁ, କାରଣ ଯୀଶୁ ଯାହା କରିଛନ୍ତି ତାହା ଏ ଜଗତରେ କେହି ମଧ୍ୟ କରିପାରିବେ ନାହିଁ। ଜଗତରେ କେହି ମଧ୍ୟ ମୃତ୍ୟୁକୁ ଜୟଲାଭ କରିନାହାନ୍ତି, କାରଣ ଯୀଶୁ ହେଉଛନ୍ତି ମୃତମାନଙ୍କ ମଧ୍ୟରୁ ପ୍ରଥମ ପୁନରୁତ୍ଥିତ ବ୍ୟକ୍ତି, ଯାହା ପ୍ରକାଶିତ ବାକ୍ୟ 1:5 ଲେଖାଯାଏ। ତାଙ୍କ ପୂର୍ବରୁ କି ତାଙ୍କ ପରେ କେହି ମଧ୍ୟ ମୃତ୍ୟୁ ହେଲା ପରେ ପୁନରୁତ୍ଥିତ ହୋଇନାହାନ୍ତି। ଯଦିଓ ବାଇବଲରେ ଆମେ ହନୋକ ଏଲିୟଙ୍କ କଥା ଦେଖୁଛୁ, ସେମାନେ ମୃତ ହୋଇନାହାନ୍ତି କିନ୍ତୁ ସ୍ୱର୍ଗାରୋହଣ କରିଛନ୍ତି। ମାତ୍ର ଦୁଃଖ ଓ ପରିତାପର ବିଷୟ ଯେ ଆମର ପ୍ରିୟ ପ୍ରଭୁଙ୍କ ଲୋକମାନେ ଜଗତରେ କହନ୍ତି, ଜଗତରେ ଦେବତା ହେଲେ ମଧ୍ୟ ମରଇ, କିନ୍ତୁ ସେତିକି ବେଳେ ସେମାନେ ଭୁଲି ଯାଆନ୍ତି କି ହନୋକ ଏଲିୟଙ୍କ କଥା ବା ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥିତ କଥା। ତେଣୁ ଆଜି ଆମେ କେତେ ବର୍ଷର ଖ୍ରୀଷ୍ଟିଆନ, କେତେ ବର୍ଷ ଆମେ ଯୀଶୁଙ୍କ ପୁନରୁତ୍ଥାନକୁ ପାଳନ କରିଛୁ, ଆମେ ତାହା ଜାଣିବା ଦରକାର। ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ 30 ଖ୍ରୀଷ୍ଟାବ୍ଦ ବୋଲି ଯାହା ଅନୁମାନ କରାଯାଏ, ବର୍ତ୍ତମାନକୁ ଆମେ ଯଦି ହିସାବ କରିବୁ 1992 ମସିହା। ପ୍ରିୟ ବନ୍ଧୁଗଣ, ଏସବୁ ଖ୍ରୀଷ୍ଟିଆନ ମାନଙ୍କର ପର୍ବ ମଧ୍ୟରୁ ପୁନରୁତ୍ଥାନ ହେଉଛି ଏକ ଶ୍ରେଷ୍ଠ ପର୍ବ, ଏକ ଗର୍ବର ପର୍ବ, ଏକ ଆନନ୍ଦର ପର୍ବ, ଯାହା ଯୀଶୁ ଆମ ପାଇଁ ଆଜି କରିଦେଇଛନ୍ତି। ସେ ମୃତ୍ୟୁକୁ ସେ ଜୟଲାଭ କରିଛନ୍ତି, ମୃତ୍ୟୁରୁ ପୁନରୁତ୍ଥିତ ହୋଇଛନ୍ତି, କବରକୁ ଫଟାଇ ଉଠିଛନ୍ତି। ତେଣୁ ଆଜି ମୃତ୍ୟୁକୁ ଆମେ କେବେ ମଧ୍ୟ ଭୟ କରିବାକୁ ହେବ ନାହିଁ। ଯେହେତୁ ମୋର ଯୀଶୁ ଆଜି ମୃତ୍ୟୁକୁ ଜୟଲାଭ କରିଥିବାରୁ ମୁଁ ମଧ୍ୟ ଦିନେ ମୃତ୍ୟୁକୁ ଜୟଲାଭ କରିବି। ଆଜି ସିନା ଆମେ ଯୀଶୁଙ୍କ ପୁନରୁତ୍ଥାନରେ ଗର୍ବ କରୁଛୁ, ଆମେ କହୁଛୁ ଆମେ ତାଙ୍କଠାରେ ବିଶ୍ୱାସ କରୁଥିବାରୁ ଆମେ ମଧ୍ୟ ତାଙ୍କ ସଦୃଶ ହେବୁ। କିନ୍ତୁ ପ୍ରିୟ ବନ୍ଧୁଗଣ, ପୁରାତନ ନିୟମରେ ଯଦି ଦେଖିବା, ଦାଉଦ କହନ୍ତି, ମୁଁ ମୃତ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ ମୃତ୍ୟୁକୁ ଭୟ କରିବି ନାହିଁ, ମୁଁ ମରିବି ନାହିଁ, ମୁଁ ବଞ୍ଚିବି। ସେହିପରି ସେ ସମୟରେ ମଧ୍ୟ ସେ ଦୃଢ଼ୋକ୍ତି ସହ ସେ କହୁଛନ୍ତି। ଆଜିକି ଆମେ ନୂତନ ନିୟମର ଖ୍ରୀଷ୍ଟିଆନ ହେଇ ଆମେ ମୃତ୍ୟୁକୁ ଭୟ କରିବା, ଯେହେତୁ ଯେଉଁ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କଲେ, ଯାହାଙ୍କୁ ଆମେ ବିଶ୍ୱାସ କରୁଛେ, ସେଇ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ମଧ୍ୟ ସେ ମୃତ୍ୟୁରୁ ଉଠାଇବେ। କାରଣ ସେ ମୃତ୍ୟୁଞ୍ଜୟ ଯୀଶୁଖ୍ରୀଷ୍ଟ। ମୃତ୍ୟୁ ତାଙ୍କ ସମ୍ମୁଖରେ ଜୟଲାଭ କରିପାରିଲା ନାହିଁ, ହାରିଗଲା। ସେ ମୃତ୍ୟୁର ମସ୍ତକକୁ ସେ ଚୁରମାର କଲେ। ତେଣୁ ବାଇବେଲରେ ଲେଖା ଅଛି, ରେ ମୃତ୍ୟୁ କାହିଁ ତୋର ନାହୁଡ଼, ରେ ମୃତ୍ୟୁ କାହିଁ ତୋର ଜୟ। ମୃତ୍ୟୁର ସମସ୍ତ ଶକ୍ତିକୁ ସେ, ଅଧିକାରକୁ ସେ କ୍ରୁଶରେ ପରାସ୍ତ କରିଛନ୍ତି। ଏଣୁ ଆମେ ମଧ୍ୟ ବିଜୟୀ ଖ୍ରୀଷ୍ଟିଆନ, ମୃତ୍ୟୁଞ୍ଜୟୀ ଖ୍ରୀଷ୍ଟିଆନ ଭାବରେ ଜୀବନଯାପନ କରିବାକୁ ହେବ। ଯୀଶୁ ପୁନରୁତ୍ଥାନ ବିଷୟରେ ସେ ଜଗତରେ ଥିଲା ସମୟରେ ମଧ୍ୟ ସେ କହି ଆସୁଥିଲେ, କିନ୍ତୁ ଲୋକମାନେ ଏହି ବିଷୟରେ ବୁଝିବା ପାଇଁ ସକ୍ଷମ ନଥିଲେ। କାରଣ ଯେତେବେଳେ ସେ ଲାଜାରକୁ ସେ ଉଠାଇବା ପାଇଁ ଯାଉଛନ୍ତି, ଜହନ 11:25 ଯାହା ଲେଖାଯାଏ, ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ଏହି ସ୍ଥାନରେ ସେ ନିଜର ପୁନରୁତ୍ଥାନକୁ ସେ ପ୍ରକାଶ କରୁଛନ୍ତି। ମୁଁ ମରିକି ଉଠିବି ବୋଲି ସେ ଜଣାଉଛନ୍ତି। ଆଉ ସ୍ଥାନରେ ଲାଜାରଙ୍କର
ମଧ୍ୟ ଏକ ପୁନରୁତ୍ଥାନ ହେଇଥିଲା ବୋଲି କହିଲେ ଭୁଲ ହେବ ନାହିଁ। ଏଇଟା ହେଉଛି ପୁନରୁତ୍ଥାନର ପୂର୍ବ ସୂଚନା। ଲାଜାର ଉଠିବା ପରେ ତାଙ୍କ ମୃତ୍ୟୁ ଖବର ଆଉ ଲେଖାଯାଇ ନାହିଁ। ଏଥିରୁ ଅନୁମାନ କରାଯାଏ ଯେ ପ୍ରଥମ ପୁନରୁତ୍ଥାନ ପରେ ଯେଉଁମାନେ ଏଥିରେ ଅଂଶୀ ହୁଅନ୍ତି ସେମାନଙ୍କ ପାଇଁ ଦ୍ୱିତୀୟ ମୃତ୍ୟୁ ନାହିଁ। ପ୍ରିୟ ବନ୍ଧୁଗଣ, ଯୀଶୁ ଜଗତରେ ପୁଣି ଏପରି ଏକ ପୁନରୁତ୍ଥାନ ବି କରିଛନ୍ତି। ନାଇନ ନଗର ବିଧବାର ପୁତ୍ରଙ୍କର ପୁନରୁତ୍ଥାନ, ଜାଇରସଙ୍କର ଝିଅଙ୍କର ପୁନରୁତ୍ଥାନ, ପୁଣି ଲାଜାରଙ୍କର ପୁନରୁତ୍ଥାନ, ଏସବୁ ସୂଚନା ଦିଏ ଯେ ଆମେ ମଧ୍ୟ ଦିନେ ଏହିପରି ପୁନରୁତ୍ଥାନ ହେବା। ଆମମାନଙ୍କ ପାଇଁ ମଧ୍ୟ ଏପରି ଏକ ସୂଚନା ରହିଛି। ଯୀଶୁ ସେ ପୂର୍ବରୁ ପୁଣି କହିଥିଲେ ତାଙ୍କର ମୃତ୍ୟୁରୁ ପୁନରୁତ୍ଥାନ ବିଷୟରେ, ଯାହା ମାଥ୍ୟୁ 16:21 ପଦରେ ସେ ତାଙ୍କର ପ୍ରଥମ ମୃତ୍ୟୁ ଓ ପୁନରୁତ୍ଥାନକୁ ସେ ସୂଚନା ଦେଲେ। ମୁଁ ମରିବି ପୁଣି ଉଠିବି, 3 ଦିନରେ ଉଠିବି। ସେ ମାଥ୍ୟୁ 17:22 ପଦରେ ପୁଣି ସେ ଦ୍ୱିତୀୟ ଥର ତାଙ୍କର ମୃତ୍ୟୁ ବିଷୟରେ ସୂଚନା ଦେଲେ। ପୁଣି ସେ ତୃତୀୟ ଦିନରେ ଉଠିବା କଥା କହିଲେ। ମାଥ୍ୟୁ 20:17 ପଦରେ ସେ ତୃତୀୟ ଥର ସୂଚନା ଦେଉଛନ୍ତି ସେ ମୃତ୍ୟୁ ହେବେ, ପୁଣି ତୃତୀୟ ଦିବସରେ ଉଠିବେ। ପୁଣି ଆଉ ମଧ୍ୟ ଆମେ ଦେଖିବାକୁ ପାରୁଛୁ ଯୀଶୁ ଅନେକ ସମୟରେ ତାଙ୍କରି ମୃତ୍ୟୁ ଓ ପୁନରୁତ୍ଥାନକୁ ସେ ସୂଚନା ଦେଉଛନ୍ତି। ମାଥ୍ୟୁ 12:40 ପଦରେ ସେ ଜୁନସଙ୍କ ଚିହ୍ନ କଥା କହୁଛନ୍ତି। ଯେତେବେଳେ ଶାସ୍ତ୍ରୀ ଓ ଫାରିସୀମାନେ ତାଙ୍କୁ ଚିହ୍ନ ମାଗିଲେ, ସେ ଏହିପରି ଏକ ଚିହ୍ନ କଥା ସେ କହୁଛନ୍ତି। ଚିହ୍ନର ଅର୍ଥ ହେଲା ଚିହ୍ନ, ଚମତ୍କାର, କୌଣସି ଏକ ଆଶ୍ଚର୍ଯ୍ୟ କର୍ମ। ସେମାନେ କହିଲେ ଏପରି ଏକ ଆଶ୍ଚର୍ଯ୍ୟ କର୍ମ ଦେଖାଅ, ଏପରି ଏକ କାର୍ଯ୍ୟ କର। ତେବେ ଯୀଶୁ ତା ନିଜ କଥା କିଛି କହିଲେ ନାହିଁ। ଆଜି ଯଦି ଆମକୁ ସେ କଥା କୁହାଯାଏ, ଆଜ୍ଞା ଆପଣଙ୍କର ସେବା ବିଷୟରେ କ'ଣ, ଆମେ ତ ଅନେକ କଥା କହିବୁ। ମୁଁ ଏମିତି କରିଛି, ସେମିତି କରିଛି, ମୁଁ ରୋଗ ସୁସ୍ଥ କରିଛି, ଅନେକ ଭୂତ ଛାଡ଼ିଛି। ଆଜି ନିଜର ଚିହ୍ନ ଆମେ ଅନେକ ସମୟରେ ଦେଇଥାଉ, କିନ୍ତୁ ଯୀଶୁ ତା ନିଜର ବିଷୟରେ କିଛି କହିବା ପାଇଁ ଇଚ୍ଛା କଲେ ନାହିଁ। ସେ କ'ଣ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିନାହାନ୍ତି କି? ତଥାପି ସେ ସମସ୍ତ ବିଷୟକୁ ସେ ସେମାନଙ୍କ ସମ୍ମୁଖରେ ରଖିବାକୁ ଚାହିଁଲେ ନାହିଁ। ଯଦି ତା ପୂର୍ବରୁ ଆମେ ଦେଖିବା ଏକ ଆଶ୍ଚର୍ଯ୍ୟ କର୍ମର କଥା, ତଥାପି ସେମାନେ ପଚାରୁଛନ୍ତି ଏକ ଚିହ୍ନ ଦେଖାଅ। ସେ କହିଲେ ଜୁନସଙ୍କ ଚିହ୍ନ। ଜୁନସ ଯେପରି ମତ୍ସ୍ୟ ଉଦରରେ 3 ଦିନ 3 ରାତ୍ରି ରହିଲେ, ସେହିପରି ମନୁଷ୍ୟପୁତ୍ର ଭୂଗର୍ଭରେ 3 ଦିନ 3 ରାତ୍ରି ରହିବେ। ପ୍ରିୟ ବନ୍ଧୁଗଣ, ଏହା ଥିଲା ଯୀଶୁଖ୍ରୀଷ୍ଟଙ୍କର ସେ ପୂର୍ବ ପୁନରୁତ୍ଥାନର ସୂଚନା। ପୁଣି ଯୋହନ 2:19 ପଦରେ ଯଦି ଆମେ ଦେଖିବା, ଯୀଶୁ ସେ ତା ନିଜ ବିଷୟରେ କହୁଛନ୍ତି, ଏହି ମନ୍ଦିରକୁ ତମେ ଯଦି ଭାଙ୍ଗିଦେବ, ତେବେ ଏହାକୁ ମୁଁ 3 ଦିନରେ ତାକୁ ତିଆରି କରିବି, ତୋଳିଦେବି। ତେବେ ସେମାନେ କହୁଛନ୍ତି ଜେରୁସାଲେମ ମନ୍ଦିରର କଥା। ସେମାନେ କହୁଛନ୍ତି ଯେଉଁ ମନ୍ଦିର ତିଆରି ହେବା ପାଇଁ 46 ବର୍ଷ ଲାଗିଥିଲା, ସେ କିପରି 3 ଦିନରେ ସେ ତିଆରି କରିବି ବୋଲି କହୁଛନ୍ତି। ପ୍ରିୟ ବନ୍ଧୁଗଣ, ଏହା ଯୀଶୁଙ୍କର ଶରୀର ରୂପକ ମନ୍ଦିର କଥା ବୋଲି ସେ କହିଲେ। ସେ ମୃତ୍ୟୁବରଣ କରି ତୃତୀୟ ଦିବସରେ ଉଠିବେ ବୋଲି କହିଲେ। କିନ୍ତୁ ଲୋକମାନେ ଆଜି ସେଥିର ବିପରୀତ ଅର୍ଥ କରୁଛନ୍ତି। ସେମାନେ ଆଜି ତାର ଭାବାର୍ଥକୁ ବୁଝିପାରୁନାହାନ୍ତି। ପୁଣି ଆମେ ଦେଖିବା ମାର୍କ ତାର 14:58 ଏ ଜାଗାରେ ମଧ୍ୟ ସେଇମାନେ ଯୀଶୁଙ୍କୁ ଥଟ୍ଟା ପରିହାସ କରି କହୁଛନ୍ତି। ସେମାନେ କହୁଛନ୍ତି, ଇଏ ଲୋକ କହୁଥିଲା ଏହି ହସ୍ତକୃତ ମନ୍ଦିରକୁ ଭାଙ୍ଗି 3 ଦିନ ମଧ୍ୟରେ ଆଉ ଏକ ଅହସ୍ତକୃତ ମନ୍ଦିର ନିର୍ମାଣ କରିବି। ପ୍ରିୟ ବନ୍ଧୁଗଣ, ଯୀଶୁ ତାଙ୍କର ପୁନରୁତ୍ଥାନ ବିଷୟରେ ସେ ସୂଚନା ପରେ ସୂଚନା ଦେଉଛନ୍ତି। ମୁଁ କହୁଥିଲି ସେ ଜଗତରେ ମୃତମାନଙ୍କୁ ଉଠେଇ ସେ ଜଣେଇ ଦେଉଥିଲେ ଯେ ସେ ମଧ୍ୟ ମୃତ୍ୟୁରୁ ଉଠିବେ, ମୃତ୍ୟୁକୁ ଜୟ କରି ଉଠିବେ। କିନ୍ତୁ ଆଜି ଆମମାନଙ୍କର ଜୀବନରେ ସେହି ପୁନରୁତ୍ଥାନ କେବଳ ପୁନରୁତ୍ଥାନ ହେଇ ରହି ନ ଯାଉ। ପୁନରୁତ୍ଥାନ ଯେତେବେଳେ ଆମେ ପାଳନ କରୁଛୁ, ଆମ ଜୀବନରେ ଆମେମାନେ ମଧ୍ୟ ଏକ ପୁନରୁତ୍ଥାନର ଶକ୍ତିରେ ପରିପୂର୍ଣ୍ଣ ହେବାକୁ ହେବ। ବାଇବେଲରେ 2ଟି ପୁନରୁତ୍ଥାନ କଥା କୁହାଯାଏ। ମୁଁ
ଦ୍ୱିତୀୟ ବାଣୀରେ ବି କିଛି ସାମ୍ୟକ ପୁନରୁତ୍ଥାନ ବିଷୟରେ ସୂଚନା ଦେଇଛି, ଯାହାକି ଆମେ ଦେଖୁଛୁ ସେଦିନ ଗୁଡ୍ ଫ୍ରାଇଡେ ଦିନ ବି ଏକ ପୁନରୁତ୍ଥାନ ହୋଇଛି। ଆମେ ତାକୁ ପ୍ରି ରିଜରେକ୍ସନ୍ ବୋଲି କହୁ ବା ତାକୁ ଏକ ମାସ୍ ରିଜରେକ୍ସନ୍ ବୋଲି ବି କହୁ। ସେଇଦିନ ଯୀଶୁ ଯେଉଁ କଥା ସ୍ୱରକୁ କହିଲେ, ସେଇଦିନର ପୁନରୁତ୍ଥାନରେ ଅନେକ ଲୋକ ସାଧୁ ଭକ୍ତମାନେ ଆଜି ସେମାନେ କବରରୁ ପୁନରୁତ୍ଥାନ ପାଇ ସେମାନେ ପୁଣ୍ୟନଗରୀ ଜେରୁସାଲେମରେ ପ୍ରବେଶ କରିବା କଥା ଦେଖିପାରୁଛୁ, ଯାହା ମାଥିଓ 27:52 ପଦରେ ଲେଖାଯାଏ। ଆଜି ସେଦିନ ଏକ ପୁନରୁତ୍ଥାନ ଥିଲା। ପୁଣି ଯାହା ଆମେ ଦେଖିବା ଆଜି ଦିନ ରବିବାର ଦିନ ଏକ ପୁନରୁତ୍ଥାନ, ଏହାକୁ ଇଣ୍ଡିଭିଜୁଆଲ ରିଜରେକ୍ସନ୍ ବୋଲି କୁହାଯାଏ। ବ୍ୟକ୍ତିଗତ ପୁନରୁତ୍ଥାନ। ଯୀଶୁ ସେ ପୁନରୁତ୍ଥିତ ହେଲେ, ବାଇବେଲ ଲେଖାଯାଏ ସେ ଶରୀରରେ ପୁନରୁତ୍ଥିତ ହେଲେ, ସ୍ୱଦେହରେ ସେ ଉଠିଲେ। କିନ୍ତୁ ଆମେ ଯଦି ଆୟବଙ୍କ କଥା ଦେଖିବା, ସେ କହୁଛନ୍ତି ମୁଁ ମାଂସ ବିହୀନ ହେଇ ଉଠିବି। ତା ଅର୍ଥ ପୁନରୁତ୍ଥାନ, ବର୍ତ୍ତମାନର ପୁନରୁତ୍ଥାନ ଶରୀରରେ ହେବ ନାହିଁ। ଶରୀରରେ ମାଂସ ଅଛି, ରକ୍ତ ଅଛି। ଏ ରକ୍ତ ହେଉଛି ଏକ ଈର୍ଷାଜନକ ରକ୍ତ। ବାଇବେଲ କହୁଛି ରକ୍ତ ମାଂସ ଶରୀର ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବ ନାହିଁ। ବର୍ତ୍ତମାନର ପୁନରୁତ୍ଥାନ ରକ୍ତ ମାଂସ ବିହୀନ ହେବ ବା ଏକ ଆତ୍ମିକ ଶରୀର ହେବ, ଯାହା ଆତ୍ମିକ ଅର୍ଥରେ ବୁଝିବାକୁ ଗଲେ ପ୍ରଥମ କରନ୍ତିରେ ଏହି ପୁନରୁତ୍ଥାନର ଶରୀର ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପବିତ୍ର ଆତ୍ମାଙ୍କର ଏକ ଶରୀର ହେବ, ଅଦୃଶ୍ୟ ଶରୀର ହେବ, ଅକ୍ଷୟ ଶରୀର ହେଇ ପୁନରୁତ୍ଥିତ ହେବ। ମୁଁ ପୂର୍ବରୁ ବି କହିଛି, ମୃତ୍ୟୁ ପରେ ମନୁଷ୍ୟର ମନ ପ୍ରାଣ ଆତ୍ମାର ସ୍ଥାନ କେଉଁଠି? ଆଉ ଯେଉଁ ଆତ୍ମା କଥା ଆମେ ଦେଖୁଛୁ, ସେହି ପବିତ୍ର ଆତ୍ମା ହିଁ ଶରୀରକୁ ପରିବର୍ତ୍ତିତ କରିବ। ଯଦି ପବିତ୍ର ଆତ୍ମା ରହିବ ନାହିଁ, ତେବେ ଆମ ଶରୀର ପରିବର୍ତ୍ତନ ହେବ ନାହିଁ, ଆମ ଶରୀର ବଦଳିବ ନାହିଁ। ବାଇବେଲ କହୁଛି ଯଦି ଗହମ ବୀଜ ମୃତ୍ତିକାରେ ପଡ଼ି ନ ମରେ, ସେଥିରେ କୌଣସି ଗଜା ହେବାର ସମ୍ଭାବନା ନଥାଏ। ତେଣୁ ଆମର ଯେଉଁ ପାର୍ଥିବ ଶରୀର, ଯାହାକି ଆମେ କବରରେ ପୋତା ଯିବାର ଦେଖୁଛୁ, ସେଥିରୁ ଏକ ନୂତନ ବୀଜ, ନୂତନ ଶରୀର ଉତ୍ପନ୍ନ ହେବ। ପ୍ରିୟ ବନ୍ଧୁଗଣ, ଆମେ ପ୍ରଥମ ପୁନରୁତ୍ଥାନ ଓ ଦ୍ୱିତୀୟ ପୁନରୁତ୍ଥାନ କଥା ବାଇବେଲରେ ଦେଖିପାରୁଛୁ। ପ୍ରକାଶିତ 20:6 ପଦରେ ଲେଖା ଅଛି, ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶ ହୁଅନ୍ତି, ସେମାନଙ୍କ ନିମନ୍ତେ କୌଣସି ପ୍ରକାର ଦ୍ୱିତୀୟ ମୃତ୍ୟୁର ଆଶଙ୍କା ନାହିଁ। ଯଦି ପ୍ରଥମ ପୁନରୁତ୍ଥାନ ଅଛି, ତେବେ ଦ୍ୱିତୀୟ ପୁନରୁତ୍ଥାନ ମଧ୍ୟ ରହିଛି। ଯାହା ଆମେ ଭାବୁଛୁ ସେହି ଦ୍ୱିତୀୟ ପୁନରୁତ୍ଥାନ ଅତି ଶୀଘ୍ର ହେଇଯିବ ପରି ଲାଗୁଛି। ତାଙ୍କରି ଲୋକମାନଙ୍କୁ, ସଦ୍ଭକ୍ତମାନଙ୍କୁ ସେ ନେବା ପାଇଁ ଆସୁଛନ୍ତି, ଯାହାକୁ ଦ୍ୱିତୀୟ ପୁନରୁତ୍ଥାନ ବୋଲି କୁହାଯାଏ। ଦ୍ୱିତୀୟ ପୁନରୁତ୍ଥାନରେ କେଉଁମାନେ ଉଠିବେ? ଯେଉଁମାନେ ଯୀଶୁଙ୍କୁ ପାଇ ମରିଥିବେ, ଯେଉଁମାନେ ପବିତ୍ର ଆତ୍ମା ପୂର୍ଣ୍ଣ ହୋଇ ମରିଥିବେ, ସେମାନେ ପ୍ରଥମରେ ଉଠିବେ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଯଦି ନିଜକୁ ଦେଖିବା, ପ୍ରଭୁଙ୍କର ଆଗମନ ସନ୍ନିକଟ ଅତି ଶୀଘ୍ର ଆସୁଛି। ଆମେ କି ଯୀଶୁଙ୍କ ସହିତ ପୁନରୁତ୍ଥାନ ହେଇପାରିବା? ଯେହେତୁ ବାଇବେଲ କହୁଛି ପବିତ୍ର ଆତ୍ମା ପ୍ରାପ୍ତ ଲୋକମାନେ ସେମାନେ ପୁନରୁତ୍ଥାନରେ ଉଠିବେ, ଯେମିତି ପବିତ୍ର ଆତ୍ମା ଯୀଶୁଙ୍କୁ ଉଠେଇଥିଲେ। ଏଫେସ 1:20 ପଦରେ ଲେଖାଯାଏ, ସେହି ଶକ୍ତି ସେ ଖ୍ରୀଷ୍ଟଙ୍କ ଠାରେ ସାଧନ କରି ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ପୁଣି ଇହକାଳ ଓ ମଧ୍ୟ ପରକାଳରେ ଯେତେ ନାମଖ୍ୟାତ ସମସ୍ତ ନାମ ଉପରେ ତାଙ୍କୁ ଉନ୍ନତ କରାଇଛନ୍ତି। ସେହି ଶକ୍ତି ଅର୍ଥାତ୍ ପବିତ୍ର ଆତ୍ମା, ସେହି ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ ଅବା ପୁନରୁତ୍ଥାନ କରାଇଲେ। ତେଣୁ ପବିତ୍ର ଆତ୍ମା ଆମ ପ୍ରତ୍ୟେକଙ୍କୁ ଆବଶ୍ୟକତା ରହିଛି। ସେହି ପବିତ୍ର ଆତ୍ମା ଶେଷ ତୁରି ଧ୍ୱନିରେ ଆମ ପ୍ରତ୍ୟେକଙ୍କୁ ସେ କବରରୁ ଉଠେଇବ, ଯାହା ପ୍ରଥମ କରନ୍ତି ତାର 15:44 ପଦରେ ଲେଖାଯାଏ। ପ୍ରାକୃତିକ ଶରୀରରେ ବୁଣାଯାଏ, ଆତ୍ମିକ ଶରୀରରେ ଉତ୍ଥିତ ହୁଏ। ଯଦି ପ୍ରାକୃତିକ ଶରୀର ଅଛି, ତେବେ ଆତ୍ମିକ ଶରୀର ସୁଦ୍ଧା ଅଛି। ତେଣୁ ପ୍ରଭୁ ଆମମାନଙ୍କୁ ବର୍ଷ ପରେ ବର୍ଷ ପୁନରୁତ୍ଥାନର
ତାତ୍ପର୍ଯ୍ୟ ବୁଝିବାକୁ ଦେଇ ଆସୁଛନ୍ତି। ଆମେ ଯେପରି ଖ୍ରୀଷ୍ଟିଆନ ଧର୍ମର ମୂଳ ତତ୍ତ୍ୱ ବା ଶେଷ ଅବସ୍ଥା ପୁନରୁତ୍ଥାନକୁ ଆମେ ଜାଣି ରଖିବା ଆଉ ପ୍ରଭୁଙ୍କର ଆଗମନ ସମୟରେ ଆମେ ପୁନରୁତ୍ଥାନ ହୋଇପାରିବା ଏଥିପାଇଁ ନିଜକୁ ପ୍ରସ୍ତୁତ ଓ ତିଆରି କରି ରଖିବା ଦରକାର। ନଚେତ୍ କାଳେ ଆମେ ହୁଏତ ପୁନରୁତ୍ଥାନରୁ ବଞ୍ଚିତ ହେବା। ପ୍ରଭୁଙ୍କର ବାକ୍ୟ ଯେମାନଙ୍କୁ ଏତିକି ଚେତନା ଦିଏ ଯେ ଅତି ଶୀଘ୍ର ସେହି ପୁନରୁତ୍ଥାନ ହେବାକୁ ଯାଉଛି। ସେହି ତାଙ୍କରି ଦୂତମାନଙ୍କୁ ପଠାଇ ସେ ମଣ୍ଡଳୀକୁ ମଧ୍ୟାକାଶକୁ ନେବାକୁ ଯାଉଛନ୍ତି। ତେଣୁ ଆମେ ଯଦି ପବିତ୍ର ଆତ୍ମା ପ୍ରାପ୍ତ ହୋଇ ପ୍ରସ୍ତୁତ ରହିବା ନିଶ୍ଚୟ ପ୍ରଭୁ ଆମମାନଙ୍କୁ ତାଙ୍କ ନିକଟକୁ ଘେନିଯିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।